ଦୀପା ତ ଦେଇଛ ଗଲା ନଉଥିବୁ ବାଟରେ କ'ଣ ପାଇଁ ମାଷ୍ଟରଟା ସୁବିଧା ହଉ ଲୋକ କାଇଁ ଆସୁଛି ଦେଉନ ମୁଁ ଲୋକ ବସ୍ ବନ୍ଦ କରିଦେ ତୁ ବାଣ୍ଡ ବୁଝିବ ହଁ ନା ବେ ମୁଁ ତାକୁ ତ ଟୋଟାଲ ଚେଞ୍ଜ କରିଦେବି ନା ନା ସେ ପୁରା ମୁଁ କରିମି ବସିକି ଏଡିଟ୍ କଲାବେଳେ ବସିକି ଗୋଟେ ଗୋଟେ ସବୁ ଏ ସାଉଣ୍ଡ ମ୍ୟୁଟ୍ କରି ବାଟରେ କ'ଣ ପାଇଁ ସବୁ ଭିଡ଼ିଓ ପଠେଇବୁ ହେଲା ରାଗ ମନା କରିଦେଲି ରାଗ ଆହୁରି ଖାଇଲେ ସବୁ ନା ନା ରାଗ କ'ଣ ଭଲ ହେଇଛି